ବାଙ୍କିରେ ଜମୁଛି ପ୍ରଚାର ମଇଦାନ। ଏବେ ମୁଖ୍ୟ ତିନି ଦଳ ଏବେ କସରତ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ନିଜ ସପକ୍ଷରେ ଏବେ ଭୋଟ କିଭଳି ମତଦାନ ହେବ ତାହାକୁ ଏବେ ସମସ୍ତେ ଲାଗି ପଡ଼ୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆଜି ବାଙ୍କିରେ ଅଛୁ। ବାଙ୍କିରେ ଆଜି ବିଜେପି ତା'ର ଶକ୍ତି ପ୍ରଦର୍ଶନ କରିଛି, ଆଜି ନୂତନ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହୋଇଛି। ଏହି ପରିପ୍ରେକ୍ଷୀରେ ଆମ ସହିତ ଲୋକସଭା ପ୍ରାର୍ଥୀ ଭର୍ତ୍ତୁର ମହତାବ ବାବୁ ଅଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ତୁଷାକାନ୍ତ ଚକ୍ରବର୍ତ୍ତୀ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ପାଖେଇ ଆସୁଛି ନିର୍ବାଚନ, କେମିତି ପ୍ରବଳ ଉତ୍ସାହ ବାଙ୍କିରେ ସୃଷ୍ଟି ହୋଇଛି। ଯେତେ ଯିଏ ଯେତେ ପ୍ରକାରର ପ୍ରଲୋଭନ ଦେଖଉ ପଛେ, ବାଙ୍କିବାସୀ ସେଥିରେ ପ୍ରଲୋଭିତ ହେବେ ନାହିଁ। ନିଜର ଉଚିତ ମତ ମଧ୍ୟ ପ୍ରକାଶ କରିବେ ଏବଂ 25 ତାରିଖକୁ ଅପେକ୍ଷା ଜନସାଧାରଣ ଅଧିକ ମାତ୍ରାରେ ଭୋଟ କେନ୍ଦ୍ରକୁ ଆସିବେ ଏବଂ ଭୋଟ ପ୍ରଦାନ କରିବେ ପରିବର୍ତ୍ତନ ପାଇଁ। ଏବଂ ତା ସହିତ 4 ତାରିଖରେ ଆମେ ମଧ୍ୟ ଦେଖିବା ଯେଉଁ ବିରାଟ ପରିବର୍ତ୍ତନ ଏଠି ଘଟିଛି। ଆଜ୍ଞା, ଭୋଟରଙ୍କୁ ଡରେଇବା ଆରମ୍ଭ ହେଲାଣି, ମାଡ଼ପିଟି ମଧ୍ୟ ହେଲାଣି। ଗତ 2 ଦିନ ତଳେ ରଗଡ଼ରେ ଆପଣଙ୍କ କର୍ମୀ କି ମାଡ଼ ମଧ୍ୟ ହୋଇଥିଲା, ଯାହାର ପ୍ରସାରଣ ମଧ୍ୟ ଆମେ ଅର୍ଗସ୍ର କରିଛୁ। ଏବେ ଆଗକୁ ଆହୁରି ଲଢ଼େଇ ଏ ସବୁ ବିଷୟ ଆମକୁ ଜଣା ଅଛି ଏବଂ ତାର ପ୍ରତ୍ୟୁତ୍ତର ଦେବା ପାଇଁ ବୁଲୁ ଚକ୍ରବର୍ତ୍ତୀ ମଧ୍ୟ ପ୍ରସ୍ତୁତ। ଆଜ୍ଞା, ଲୋକଙ୍କ ପାଖକୁ ଯାଉଛନ୍ତି, କିଭଳି ଭଲ ପାଇବା ମିଳୁଛି ବର୍ତ୍ତମାନ? ଏହା ସୂଚାଇ ଦେଉଛି ଯେଉଁ ପ୍ରକାରର ହିଂସାକାଣ୍ଡ ବର୍ତ୍ତମାନ ଶାସକ ଦଳ ତରଫରୁ ଆରମ୍ଭ ହୋଇଛି, ତାହା ସୂଚାଇ ଦେଉଛି କିଭଳି ଭାବରେ ଭୀତତ୍ରସ୍ତ ସେମାନେ। ଡରେଇବା ଲୋକ ହିଁ ଏ ପ୍ରକାରର କାର୍ଯ୍ୟ କରେ। ଆଜ୍ଞା, ଆଜି ବିଜେଡ଼ି ନେତା ଆସିଥିଲେ ପାଣ୍ଡିଆନ, ମୁଁ ତାଙ୍କୁ ନେତା ବୋଲି ମାନେ। ଧନ୍ୟବାଦ ଆଜ୍ଞା। କ'ଣ କହିବେ ଆଜ୍ଞା, କିଭଳି ପ୍ରଚାର ଚାଲିଛି? ଆଜି ରୋଡ୍ ଶୋ କଲେ ବିପୁଳ ମାତ୍ରାରେ ଜନସମର୍ଥନ ଆପଣଙ୍କ ସପକ୍ଷରେ ଦେଖୁଥିଲୁ, କେମିତି ଦେଖୁଥିଲୁ? ଆଜ୍ଞା, ଇଏ ବାଙ୍କିବାସୀଙ୍କର ଇଏ ହେଉଛି ଗୋଟା ଜନ ଆକ୍ରୋଶ, ଯେଉଁଭଳି ଭାବରେ ଏଠି ଲୋକମାନଙ୍କର ଆଜି ଦେଖୁଥିବେ ସମାଜବାସୀ ସ୍ୱତଃପ୍ରବୃତ ଭାବରେ ବାଙ୍କି ନଗରର ଭାଇ ଭଉଣୀମାନେ ଯୁବକବନ୍ଧୁମାନେ ବାହାରି ଆସୁଛନ୍ତି ଯେ ଏଠି ଯେଉଁ କୁଶାସନ ଚାଲିଛି 25 ବର୍ଷ, ଇଏ 25 ବର୍ଷ ବିରୁଦ୍ଧରେ ଆଜି ଜନମତ ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ସଂଖ୍ୟାରେ ଆଜି ଲୋକମାନଙ୍କର ଆଜି ଜନଗହଳିପୂର୍ଣ୍ଣ ନଗର ଆମର କାର୍ଯ୍ୟାଳୟ ଆଜି ଉଦ୍ଘାଟନ କଲେ ପ୍ରିୟ ନେତା ଆମର ଭର୍ତ୍ତୁରୀ ମହତା, ସେ ପରିପ୍ରେକ୍ଷୀରେ ନିଶ୍ଚିନ୍ତ ଭାବରେ ଏଠୁ ଆଭାସ ମିଳୁଛି ଆସନ୍ତା 25 ତାରିଖ ଯେଉଁ ନିର୍ବାଚନ ଅଛି ସେ ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏଠି ସାଂସଦ ପାର୍ଟି ଏବଂ ବିଧାୟକ ପାର୍ଟି ସପକ୍ଷରେ ଭୋଟ ଯାଉ ନାହିଁ। ଆଜ୍ଞା, କହୁଥିଲେ ଆପଣ ବର୍ତ୍ତମାନ ଯେଉଁଭଳି ଭାବରେ ଅଭିଭାଷଣ ରଖୁଥିଲେ ଯେ ଗୋଟେ ଗୋଟେ ଗୁଣ୍ଡାଗର୍ଦି ଏବଂ ପୁଳା ପୁଳା କଳା ଟଙ୍କା ତାର ବିରୁଦ୍ଧରେ ଆପଣ ଲଢ଼େଇ କରୁଛନ୍ତି, ଜନମତକୁ କିଭଳି ଆପଣଙ୍କ ସପକ୍ଷରେ ନେବେ? ଆଜ୍ଞା ଦେଖନ୍ତୁ, ବାଙ୍କି ହେଉଛି ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ, ଏଠି ଯେଉଁଭଳି ଭାବରେ ଏଠି ଲୋକମାନଙ୍କୁ ଦମନ କରାଯାଇଛି, ଗୁଣ୍ଡାଗିରି କରାଯାଇଛି, ମର୍ଡ଼ର କରାଯାଇଛି, କିନ୍ତୁ ତାକୁ ଆଉ ବାଙ୍କି ବେଶୀ ସହ୍ୟ କରିବେନି, ସହିବାର ସୀମା ଥାଏ। ବହୁତ ଦିନ ହୋଇଗଲା, ଆଉ ଏ ଦିନକୁ ଆଉ ଲୋକମାନେ ଆଉ ଅପେକ୍ଷା କରି ବସୁଛନ୍ତି। 25 ତାରିଖ ଦିନ, ଯେଉଁଦିନ 25 ତାରିଖ ହେବ ସେହିଦିନ ହିଁ ବାଙ୍କିବାସୀ ତାଙ୍କର ଭୋଟ କେନ୍ଦ୍ରରେ ତାଙ୍କର ରେଜଲ୍ଟ ଦେଖାଇଦେବେ। ଏଠି କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାଗିରି ଚଳିବ ନାହିଁ, ନିଶ୍ଚିତ ଭାବରେ ଗୋଟେ ସୁଶାସନ ଆସିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲେ ବାଙ୍କିରେ ମଧ୍ୟ ଗୋଟେ ଭଲ ଶାସନ, ଭଲ ଦିନ ଆସି ପହଞ୍ଚିବ। ଏବେ ଶୁଣୁଥିଲେ ଆମ ସହିତ ବିଧାୟକ ପ୍ରାର୍ଥୀ ତୁଷାକାନ୍ତ ଚକ୍ରବର୍ତ୍ତୀ ଯୋଡ଼ି ହୋଇଥିଲେ, ଲୋକସଭା ପ୍ରାର୍ଥୀ ଭର୍ତ୍ତୁର ବାବୁ ମଧ୍ୟ ଯୋଡ଼ି ହୋଇଥିଲେ, କହୁଥିଲେ କେଉଁଭଳି ଭାବରେ ବିଜେଡ଼ି ସରକାର ଗୁଣ୍ଡାଗର୍ଦି ଏବେ ସମାପ୍ତ ହେବାକୁ ଯାଉଛି ଏବଂ ଲୋକଙ୍କର ମତ ଏବେ ବିଜେପି ସପକ୍ଷରେ ଯାଉଛି। ବାଙ୍କିରୁ କାରୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।